ସ୍ୱପ୍ନରୁ ଜାଣନ୍ତୁ କେବେ ହେବ ଆପଣଙ୍କର ବିବାହ। ବିବାହର ସ୍ୱପ୍ନ ପ୍ରତ୍ୟେକ ଯୁବକ ଯୁବତୀ ଦେଖିଥାନ୍ତି। ମାତ୍ର ଅନେକ ସମୟରେ ଗଭୀର ନିଦରେ ବିଭିନ୍ନ ପ୍ରକାର ସ୍ୱପ୍ନ ଆସିଥାଏ। ମାନ୍ୟତା ଅନୁଯାୟୀ ଏପରି କିଛି ସ୍ୱପ୍ନ ରହିଛି ଯାହାର ସଂକେତ ନିକଟରେ ବିବାହ ହେବାର ସୂଚନା ଦେଇଥାଏ। ତାହେଲେ ଆସନ୍ତୁ ଜାଣିବା। 1. ଯଦି କୌଣସି ଯୁବକ ସ୍ୱପ୍ନରେ ସୁନ୍ଦର ରଙ୍ଗର ପୋଷାକ କିମ୍ବା କୌଣସି ଯୁବତୀ ସୁନ୍ଦର ରଙ୍ଗର ପୋଷାକ ପିନ୍ଧିଥିବା ଦେଖନ୍ତି, ତେବେ ଆପଣଙ୍କୁ ଶାନ୍ତ ଧୈର୍ଯ୍ୟବାନ ସ୍ତ୍ରୀ ବା ସ୍ୱାମୀ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। 2. ସ୍ୱପ୍ନରେ ସୁନାର ଅଳଙ୍କାର ଉପହାର ମିଳିବା ଦେଖିଲେ, ଯଦି କିଏ ଆପଣଙ୍କୁ ସୁନାର ଅଳଙ୍କାର ଉପହାର ଦେଉଛି, ଏହା ଶୀଘ୍ର ବିବାହ ହେବାର ସଂକେତ ଦେଇଥାଏ। 3. ପ୍ରେମୀ ଯୁଗଳ ଯଦି ଆପଣଙ୍କ ସ୍ୱପ୍ନରେ ବଗିଚାରେ ବୁଲୁଥିବାର ଦେଖିଲେ, ପ୍ରେମରେ ଶୀଘ୍ର ସଫଳତା ମିଳିଥାଏ। 4. ସ୍ୱପ୍ନରେ ବିରାଡ଼ି ଦେଖିଲେ ଦାମ୍ପତ୍ୟ ଜୀବନରେ ସମସ୍ୟା ସୃଷ୍ଟି ହୋଇପାରେ। 5. ସ୍ୱପ୍ନରେ ମୟୂର ପୁଚ୍ଛ କିମ୍ବା ବଂଶୀ ଦେଖିବା ଉତ୍ତମ ଜୀବନସାଥୀ ସହ ଶୀଘ୍ର ବିବାହ ହେବାର ସଂକେତ ଦେଇଥାଏ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ। ଏହିଭଳି ଭିଡ଼ିଓ ଦେଖିବାର ସୁଯୋଗ ନେବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ବଟନକୁ ମଧ୍ୟ ଅନ୍ କରି ନିଅନ୍ତୁ।